ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ତ ଆଜିର ଏହି ମଜାଦାର ଟପିକ୍ରେ ଆମେ ଶିଖିବା କିପରି ଗୋଟିଏ କ୍ରୋମ୍ ବ୍ରାଉଜର୍ରେ ଦୁଇଟି ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରାଯାଇପାରିବ। ତ ସମସ୍ତେ ଏହି ଭିଡ଼ିଓକୁ ଏହି ଥମ୍ନେଲ୍କୁ ଦେଖିକି ବହୁତ ଖୁସି ହୋଇଯାଇଥିବେ ବୋଧେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଏଇଟା ପସିବୁଲ୍। ଆମେ ଚାଲ ଆଜି ସେଇ ଟପିକ୍ ବିଷୟରେ ଡିସ୍କସ୍ କରିବା, ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇବି ମୁଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ। ତ ପ୍ରଥମେ ଆମେ ତ କ୍ରୋମ୍ ବ୍ରାଉଜର୍ରେ ଦୁଇଟି ଜିମେଲ୍ ଆଇଡ଼ିକୁ ଲଗ୍ଇନ୍ କରିବାର ଅଛି। ତ ପ୍ରଥମେ ଆମକୁ କ୍ରୋମ୍ ବ୍ରାଉଜର୍ ହିଁ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆମକୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ ଯାହାକୁ ସବୁ ମୋବାଇଲ୍ରେ ଦେଖାଯାଏ। ତ ଏଇ ସର୍ଚ୍ଚ ଟାଇପ୍ରେ ଅବଭିୟସ୍ଲି ଆମେ ଲେଖିବା ଜିମେଲ୍ ଡଟ୍ କମ୍ ଲେଖିକି ସର୍ଚ୍ଚ କରିବା। ସର୍ଚ୍ଚ କଲେ ଆପଣ ଦେଖିପାରୁଥିବେ ମୋର ଏଇ ଯେଉଁ ଇମେଲ୍ ଆଇଡ଼ିଟି ଲଗ୍ଇନ୍ ହେଇକି ଅଛି। ଏଇଠି ଗୋଟିଏ ଇମେଲ୍ ଆଇ ଡ଼ି ଲଗ୍ଇନ୍ ହେଲା। ତାପରେ ଏଇ କ୍ରୋମ୍ ବ୍ରାଉଜର୍ରେ ଆଉ ଏକ କେମିତି ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରାଯାଇପାରିବ। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଥିବ ଜାଣିବା ପାଇଁ, ମୁଁ ବି ଜାଣିଲି ବହୁତ ଖୁସି ଲାଗିଲା। ମୁଁ କ୍ରୋମ୍ ବ୍ରାଉଜର୍କୁ ବହୁତ ୟୁଜ୍ କରେ କିନ୍ତୁ ମୁଁ ଜାଣିନଥିଲି। ମୁଁ ଆଜି ଜାଣିବାର ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ନେଇକି ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ଗୋଟେ ଇମେଲ୍ ଆଇ ଡ଼ି ଏଇଠି କେମିତି ଲଗ୍ଇନ୍ କରାଯାଇପାରିବ। ଆପଣ ଏଇ ରାଇଟ୍ ସାଇଡ଼୍ର କର୍ଣ୍ଣର୍ରେ ଦେଖୁଥିବେ ତିନିଟି ଡଟ୍, ସେଇ ତିନିଟି ଡଟ୍ରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଇ ଯେଉଁ ଟୁଲ୍ ବାର୍ଟା ଦେଖାଗଲା ଆପଣଙ୍କୁ, ସେଥିରେ ସେକେଣ୍ଡରେ ଆପଣ ଦେଖିପାରୁଥିବେ ନ୍ୟୁ ଇନକଗ୍ନିଟୋ ଟ୍ୟାବ୍ ଲେଖାଯାଇଛି। ସେଇ ନ୍ୟୁ ଇନକଗ୍ନିଟୋ ଟ୍ୟାବ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଦେଖାଯିବ। ଏଥିରେ ପୁଣି ଆପଣ ସର୍ଚ୍ଚ କରିବେ ଜିମେଲ୍ ଡଟ୍ କମ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଯେଉଁ ଦେଖାଯିବ, ଆପଣଙ୍କୁ ଗୋଟେ ଏମିତି ଇଣ୍ଟରଫେସ୍ ଆପଣ ଏବେ ବୁଝିପାରିଥିବେ ଯେ କିପରି ଗୋଟିଏ କ୍ରୋମ୍ ବ୍ରାଉଜର୍ରେ ଦୁଇଟି ଇମେଲ୍ ଆଇଡ଼ିକୁ ଲଗ୍ଇନ୍ କରାଯାଇପାରିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଲଗ୍ଇନ୍ କରିବି ନା ଆପଣ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କ କହିବା ଅନୁସାରେ ମୁଁ ଲଗ୍ଇନ୍ କରିଦେଉଛି ଆପଣଙ୍କ ସାମ୍ନାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ନେକ୍ସଟ୍ କଲି। ନେକ୍ସଟ୍ କଲା ପରେ ଦେଖନ୍ତୁ ଏଇଠି ମୁଁ ନେକ୍ସଟ୍ କଲେ, ପାସୱାର୍ଡ଼ ଦେଇକି ନେକ୍ସଟ୍ କଲେ ମୋର ଆଉ ଗୋଟେ ଜିମେଲ୍ ଆଇ ଡ଼ି ଏଇଠି ଲଗ୍ଇନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଲାଗିଲା ନା ବହୁତ ମଜାଦାର ଏଇ ଟ୍ରିକ୍ସ? ଏଇଟା ଗୋଟେ ହିଡ଼େନ୍ ଟ୍ରିକ୍ସ ବୋଧେ ମୋ ହିସାବରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ସେଇ ଜିମେଲ୍ ଆଇଡ଼ିକୁ ଆମେ ପ୍ରଥମର ଜିମେଲ୍ ଆଇଡ଼ିକୁ ଚାଲି ଆସିବେ। ପୁଣି ଥରେ ଏଇଠି gmail.com ଲେଖିଲେ ସେଇ ପ୍ରଥମର ଟାକୁ ଯିବା। ଆଉ ଆମେ ଏଇ ତିନିଟି ଡଟ୍କୁ କ୍ଲିକ୍ କରି ନ୍ୟୁ ଇନକଗ୍ନିଟୋ ଟ୍ୟାବ୍ରେ ଆପଣ କ୍ଲିକ୍ କରିକି ଆପଣ ଅନ୍ୟ ଏକ ଦେଖନ୍ତୁ ଲଗ୍ଇନ୍ ଯେଉଁ ଅନ୍ୟ ଏକ ଇମେଲ୍ ଆଇଡ଼ିକୁ ଆପଣ ଲଗ୍ଇନ୍ କରିପାରିବେ। ତ ଗୋଟିଏ କ୍ରୋମ୍ ବ୍ରାଉଜର୍ରେ ଦୁଇଟି ଇମେଲ୍ ଆଇ ଡ଼ି ହେଲା ନା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇ ଟପିକ୍କୁ ନେଇ ମୁଁ ଆଣିଥିଲି। ଆଉ ନେକ୍ସଟ୍ ଭିଡ଼ିଓରେ ଆଉ ଏକ ମଜାଦାର ଟପିକ୍ର ସହିତ ଆପଣଙ୍କ ସହ ଦେଖା ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।